ଆସନ୍ତୁ ଆଜି ଏକ ଏମିତି ଅବିଶ୍ୱସନୀୟ କାହାଣୀ ବିଷୟରେ ଜାଣିବା ଯାହା ବିଶ୍ୱାସ, ଧୈର୍ଯ୍ୟ ଆଉ ଈଶ୍ୱରଙ୍କ ଶକ୍ତିର ଏକ ଜ୍ୱଳନ୍ତ ଉଦାହରଣ। ଏହା କେବଳ ଏକ କାହାଣୀ ନୁହେଁ, ବରଂ ଏକ ଏମିତି ଘଟଣା ଯାହା ସତ୍ୟର ଶକ୍ତିକୁ ଏକ ଅଦ୍ଭୁତ ଉପାୟରେ ସାମ୍ନାକୁ ଆଣିଥିଲା। କୁହାଯାଏ ଯେ ଏହି କାହାଣୀ ଏତେ ଶକ୍ତିଶାଳୀ ଯେ ଏହା ଶୁଣିଲେ ଆମ ଭିତରୁ ଆତ୍ମା ଥରି ଉଠେ। ତେବେ ଚାଲନ୍ତୁ ଦେଖିବା ଏମିତି କ'ଣ ଥିଲା ସେ ଘଟଣାରେ ଯାହା ମଣିଷର ଭାବନାର ସବୁ ସୀମାକୁ ପରୀକ୍ଷା କରିଦେଇଥିଲା। ଭାବନ୍ତୁ, ଏହି କାହାଣୀର ମୂଳରେ ତିନୋଟି ରହସ୍ୟମୟ କଥା ରହିଛି। ଗୋଟିଏ ମୂକ ପଶୁ ଯିଏ ନ୍ୟାୟ ପାଇଁ ସ୍ୱର ଉଠାଇଥିଲା, ଗୋଟିଏ ଭୟଙ୍କର ରହସ୍ୟ ଯାହାକୁ ମାଟି ତଳେ ପୋତି ଦିଆଯାଇଥିଲା, ଆଉ 10 ବର୍ଷର ଏକ ଲମ୍ବା ଅପେକ୍ଷା। ଆସନ୍ତୁ ଏହିସବୁ ରହସ୍ୟର ପର୍ଦ୍ଦା ଉଠାଇବା। ତେବେ ଆମ କାହାଣୀ ଆରମ୍ଭ ହେଉଛି ଅବଦୁଲ୍ଲା ନାମକ ଜଣେ ବ୍ୟକ୍ତିଙ୍କ ଘରୁ। ବାହାରକୁ ସବୁକିଛି ଠିକ୍ଠାକ୍ ଦେଖାଯାଉଥିଲେ ବି ସେହି ଘରର କାନ୍ଥ ଭିତରେ ଈର୍ଷ୍ୟା ଆଉ ଅସନ୍ତୋଷର ଏକ ନିଆଁ ଧୀରେ ଧୀରେ ଜଳୁଥିଲା। ସେ ଘରେ ଦୁଇଟି ନାରୀ ଥିଲେ। ଗୋଟିଏ ପଟେ ଥିଲା ଅବଦୁଲ୍ଲାଙ୍କ ପ୍ରଥମ ପତ୍ନୀ ସାନିଆ, ଯାହାର କୋଡ଼ ବର୍ଷ ବର୍ଷ ଧରି ଖାଲି ଥିଲା, ଆଉ ଅନ୍ୟପଟେ ଥିଲା 18 ବର୍ଷର ଅନାଥ ଝିଅ ଆଲିନା, ଯିଏ ଯୌତୁକରେ କେବଳ ଗୋଟିଏ ଛେଳି ଆଣିଥିଲା। ସାନିଆର ଈର୍ଷ୍ୟା ଆଉ ଆଲିନାର ସରଳତା, ଏହା ହିଁ ଥିଲା ସେ ଘରେ ଆସିବାକୁ ଥିବା ଝଡ଼ର କାରଣ। ଆଉ ଯେତେବେଳେ ଆଲିନା ଏକ ସୁନ୍ଦର ଝିଅ ଅନାୟାକୁ ଜନ୍ମ ଦେଲା, ସେତେବେଳେ ପୁରା ଘର ଖୁସିରେ ଉଛୁଳି ପଡ଼ିଲା। କିନ୍ତୁ ଏହି ଖୁସି ସାନିଆର ହୃଦୟରେ ଜଳୁଥିବା ଈର୍ଷ୍ୟାର ନିଆଁକୁ ଆହୁରି ଜୋରରେ ଜଳାଇଦେଲା। ଆଉ ଏହି ଈର୍ଷ୍ୟା ହିଁ ଆଗକୁ ଏକ ଭୟଙ୍କର ରୂପ ନେବାକୁ ଯାଉଥିଲା। ଏବେ କାହାଣୀ ଏକ ବହୁତ ହିଁ ଅନ୍ଧକାରମୟ ମୋଡ଼ ନେଉଛି। ଆସନ୍ତୁ ଦେଖିବା କେମିତି ଜଣେ ମଣିଷର ଘୃଣା ଏତେ ବଢ଼ିଯାଇପାରେ ଯେ ସେ ଗୋଟେ ନିରୀହ ଶିଶୁର ଜୀବନ ନେବାକୁ ବି ପଛାଇନି। ସେହି କାଳରାତ୍ରିରେ ଯେତେବେଳେ ଅବଦୁଲ୍ଲା ଗାଁରେ ନଥିଲେ, ସାନିଆ ସୁଯୋଗ ଦେଖି ମା ପାଖର ଛୋଟ ଶିଶୁଟିକୁ ଉଠାଇ ନେଲା। ଆଉ ତାପରେ ସେ ଜଙ୍ଗଲକୁ ଯାଇ ସେହି କୋମଳ ଶିଶୁକୁ ଜୀବନ୍ତ ପୋତିଦେଲା। କିନ୍ତୁ ସେ ଜାଣିନଥିଲା ତାର ଏହି ପାପକର୍ମର ଜଣେ ମୂକ ସାକ୍ଷୀ ବି ସେଠାରେ ଥିଲା, ଆଲିନାର ସେହି ବିଶ୍ୱସ୍ତ ଛେଳି ନୁରୀ। କିନ୍ତୁ ସାନିଆର ଚାଲ ଏତିକରି ସରିନଥିଲା। ସେ ନିଜ ପାପକୁ ଲୁଚାଇବା ପାଇଁ ଆଲିନା ଉପରେ ହିଁ ଦୋଷ ଲଦିଦେଲା। ସେ ମିଛ କାନ୍ଦିଲା ଆଉ ଗାଁରେ ଗୁଜବ ଖେଳାଇଦେଲା ଯେ ଆଲିନା ଚରିତ୍ରହୀନ। ଏପରିକି ଅବଦୁଲ୍ଲା ମଧ୍ୟ ତା କଥାରେ ଆସି ନିଜ ନିରୀହ ପତ୍ନୀକୁ ଘରୁ ବାହାର କରିଦେଲେ। ଏବେ ଆସୁଛି କାହାଣୀର ସବୁଠୁ ଆଶ୍ଚର୍ଯ୍ୟଜନକ ଭାଗ। କୁହନ୍ତି, ଯେତେବେଳେ ମଣିଷ ନ୍ୟାୟ ଦେବାରେ ବିଫଳ ହୁଏ, ସେତେବେଳେ ଈଶ୍ୱର ନିଜେ ନ୍ୟାୟ କରନ୍ତି। ଆଉ ଏଠାରେ ମଧ୍ୟ ଠିକ୍ ସେୟା ହିଁ ହେଲା। କଳ୍ପନା କରନ୍ତୁ ସେ ଦୃଶ୍ୟ। ଆଲିନା ଏକା, ତା ଉପରକୁ ପୁରା ଗାଁ ପଥର ମାଟି ଫୋପାଡୁଛି, ଆଉ ତାର ସାଥ ଦେବାକୁ କେହି ନାହାନ୍ତି, କେବଳ ତାର ସେଇ ଛେଳି ନୁରୀ ଛଡ଼ା। ଆଉ ଠିକ୍ ସେହି ନିରାଶାର ମୁହୂର୍ତ୍ତରେ ଏକ ଚମତ୍କାର ଘଟିଲା, ଯାହା କେହି କେବେ କଳ୍ପନା ବି କରିନଥିଲେ। ତାହା ହିଁ ହେଲା, ସେହି ମୂକ ଛେଳିଟି ମଣିଷ ଭଳି ସ୍ପଷ୍ଟ ସ୍ୱରରେ ପାଟି କରି କହିଲା, ହେ ଲୋକମାନେ, ସାକ୍ଷୀ ରୁହ, ଦୋଷୀ ହେଉଛି ସାନିଆ, ମୁଁ ନିଜ ଆଖିରେ ଦେଖିଛି। ଗୋଟେ ମୂକ ପଶୁର ଏହି ସାକ୍ଷ୍ୟ ପୁରା ଗାଁକୁ ସ୍ତବ୍ଧ କରିଦେଲା। ବାସ୍, ଏହି ଗୋଟିଏ କଥା ପୁରା ମାହୋଲ ବଦଳାଇ ଦେଲା। କ୍ରୋଧିତ ଅବଦୁଲ୍ଲା ସାନିଆକୁ ଚାପୁଡ଼ା ମାରିବା ପରେ ସେ ଭୟରେ ସବୁ ସତ ଓଗାଳିଦେଲା। ଆଉ ତାପରେ ସମସ୍ତେ ଶିଶୁଟିକୁ ବଞ୍ଚାଇବା ଆଶାରେ ପାଗଳଙ୍କ ପରି ଜଙ୍ଗଲ ଆଡ଼କୁ ଦୌଡ଼ିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ସେମାନଙ୍କ ପାଇଁ ଆଉ ଏକ ଆଶ୍ଚର୍ଯ୍ୟ ଅପେକ୍ଷା କରିଥିଲା। ଯେତେବେଳେ ସେମାନେ ଗାତ ଖୋଳିଲେ, ସେଇଟା ଖାଲି ଥିଲା। ତେବେ ପିଲାଟି ଗଲା କୁଆଡ଼େ? ନ୍ୟାୟ ମିଳିବାର ମୁହୂର୍ତ୍ତ ଏକ ନୂଆ ରହସ୍ୟରେ ବଦଳିଗଲା। ଏହି ରହସ୍ୟ ପରେ ଆରମ୍ଭ ହେଲା ବିଶ୍ୱାସର ଏକ ଏମିତି ପରୀକ୍ଷା, ଯାହା ଗୋଟେ 2 ଦିନ ନୁହେଁ, ବରଂ ପୁରା 10 ବର୍ଷ ଧରି ଚାଲିଲା। ଏହା ଥିଲା ଧୈର୍ଯ୍ୟର ସବୁଠୁ କଠିନ ପରୀକ୍ଷା। ଯେତେବେଳେ ସବୁଆଡ଼ୁ ନିରାଶ ହୋଇଗଲେ, ସେମାନଙ୍କୁ ବାଟ ଦେଖାଇଲେ ଜଣେ ପବିତ୍ର ବ୍ୟକ୍ତି। ସେ କହିଲେ ଯେ ସେମାନଙ୍କର ଝିଅ ବଞ୍ଚିଛି, ଈଶ୍ୱରଙ୍କର ସୁରକ୍ଷାରେ ଅଛି, କିନ୍ତୁ ତାକୁ ଫେରି ପାଇବା ପାଇଁ ସେମାନଙ୍କୁ ଏକ ବହୁତ କଠିନ ସର୍ତ୍ତ ମାନିବାକୁ ପଡ଼ିବ। ଆଉ ସର୍ତ୍ତ ଥିଲା ଅତ୍ୟନ୍ତ କଠିନ। ସେମାନଙ୍କୁ ଠିକ୍ 10 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଝିଅ ବଞ୍ଚିଛି ବୋଲି ଜାଣି ମଧ୍ୟ ସେମାନେ ତାକୁ ଦେଖିପାରିବେ ନାହିଁ। 10 ବର୍ଷ ପରେ ଠିକ୍ ସେହି ଗଛ ତଳେ ସେମାନଙ୍କର 12 ବର୍ଷର ଝିଅ ସେମାନଙ୍କୁ ମିଳିବ। 10 ବର୍ଷ ଭାବିବାକୁ ବି କଷ୍ଟ ଲାଗୁଛି, ନୁହେଁ କି? 3650 ଦିନ। ପ୍ରତିଟି ଦିନ, ପ୍ରତିଟି ମୁହୂର୍ତ୍ତ ସେମାନଙ୍କର ଧୈର୍ଯ୍ୟ ଆଉ ବିଶ୍ୱାସର ପରୀକ୍ଷା ନେଉଥିଲା। ଆଉ ଶେଷରେ ସେହି ଦିନ ଆସିଲା। 10 ବର୍ଷର ଲମ୍ବା ଅପେକ୍ଷାର ଅନ୍ତ ହେଲା। ଆଲିନା ଯେତେବେଳେ ସେହି ଗଛ ପାଖକୁ ଗଲା, ସେ ଦେଖିଲା ଜଣେ 12 ବର୍ଷର ଝିଅ ଠିଆ ହୋଇଛି, ଠିକ୍ ଯେମିତି ଭବିଷ୍ୟବାଣୀ କରାଯାଇଥିଲା। କାହାଣୀର ଏହି ଶେଷ ଭାଗରେ ଆମେ ଦେଖିବା କେମିତି ସେହି 10 ବର୍ଷର ଧୈର୍ଯ୍ୟ ଓ ପ୍ରାର୍ଥନାର ଫଳ ମିଳିଲା। କୁହନ୍ତି ନା, ଧୈର୍ଯ୍ୟର ଫଳ ମିଠା ହୁଏ, ଆଉ ଏଠି ତାହା ହିଁ ହେଲା। କିନ୍ତୁ ଏହି ପୁନର୍ମିଳନ ଏତେ ସହଜ ନଥିଲା।
ଏଠାରେ ଆରମ୍ଭ ହେଲା ଦୁଇଟି ପ୍ରେମର ଲଢ଼ାଇ। ଗୋटे ପଟେ ସେହି ବ୍ୟକ୍ତି ଯିଏ ଅନାୟାକୁ ମୃତ୍ୟୁମୁଖରୁ ବଞ୍ଚାଇ ନିଜର ଝିଅ ପରି ପାଳିଥିଲେ, ଆଉ ଅନ୍ୟପଟେ ତାର ପ୍ରକୃତ ବାପା ମା ଯେଉଁମାନେ 10 ବର୍ଷ ଧରି ତା ପାଇଁ ତଡ଼ପୁଥିଲେ। ଶେଷରେ ସେହି ପାଳକ ପିତା ଜଣକ ଏକ ବହୁତ ବଡ଼ ତ୍ୟାଗ କଲେ। ସେ ବୁଝିଗଲେ ଯେ ଏହା ହିଁ ଈଶ୍ୱରଙ୍କର ଇଚ୍ଛା, ଆଉ ଆଖିରେ ଲୁହ ନେଇ ସେ ଅନାୟାକୁ ତାର ପ୍ରକୃତ ମା କୋଳକୁ ଫେରାଇ ଦେଲେ। ତ ଦେଖିଲେ ତ ଧୈର୍ଯ୍ୟର ଫଳ କେତେ ମିଠା ହୋଇପାରେ। ଘୃଣା ଯେଉଁ ପରିବାରକୁ ଭାଙ୍ଗି ଦେଇଥିଲା, ବିଶ୍ୱାସ ତାକୁ ପୁଣି ଯୋଡ଼ିଦେଲା। ଜଣେ ନିରୀହ ମାକୁ ତାର ସମ୍ମାନ ଫେରି ମିଳିଲା, ଆଉ ଯେଉଁ ଗାଁ ଦିନେ ନିନ୍ଦା କରୁଥିଲା, ଆଜି ସେହି ଗାଁ ଈଶ୍ୱରଙ୍କ ଚମତ୍କାର ଆଗରେ ମୁଣ୍ଡ ନୁଆଇଲା। 10 ବର୍ଷର ପରୀକ୍ଷା ଗୋଟିଏ ମୁହୂର୍ତ୍ତରେ ପୁରସ୍କୃତ ହେଲା। ଏହି ପୁରା କାହାଣୀରୁ ଆମକୁ ଗୋଟେ କଥା ଶିଖିବାକୁ ମିଳେ, ଯେତେବେଳେ ହୃଦୟରୁ ସଚ୍ଚା ପ୍ରାର୍ଥନା ବାହାରେ ଏବଂ ଆମର ବିଶ୍ୱାସ ଅଟଳ ଥାଏ, ସେତେବେଳେ ଅସମ୍ଭବ ବି ସମ୍ଭବ ହୋଇଯାଏ।